ସପ୍ତମ ଶ୍ରେଣୀ ଭାଇ ଭଉଣୀକୁ ସାଧାରଣ ଜ୍ଞାନ କାଳାଞ୍ଚକୁ ସ୍ୱାଗତ ଓ ଅଭିନନ୍ଦନ। ପିଲାମାନେ, ପୃଥିବୀର ପ୍ରସିଦ୍ଧ ସ୍ଥାନ, ପୃଥିବୀର ପ୍ରଥମ ବିଷୟଟି ଆମେ ଆଲୋଚନା କରୁଛେ। ପ୍ରଥମ କ୍ୱେଶ୍ଚିନ୍ ଦେଖିବା, ପେଣ୍ଟାଗନ୍ କେଉଁଠାରେ ଅବସ୍ଥିତ? ପେଣ୍ଟାଗନ୍ ୱାଶିଂଟନରେ ଅବସ୍ଥିତ। ଆମେରିକାର ପେଣ୍ଟାଗନ୍ ୱାଶିଂଟନ ସହରରେ ଅବସ୍ଥିତ। ଯୁକ୍ତରାଷ୍ଟ୍ର ଆମେରିକାର ପ୍ରତିରକ୍ଷା ବିଭାଗର ହେଡ଼କ୍ୱାର୍ଟର ଏଠାରେ ଅବସ୍ଥିତ। ହ୍ୱାଇଟ୍ ହାଉସ୍ କେଉଁଠାରେ ଅବସ୍ଥିତ? ହ୍ୱାଇଟ୍ ହାଉସ୍ ଆମେରିକାରେ ଅବସ୍ଥିତ। ହ୍ୱାଇଟ୍ ହାଉସ୍ ଆମେରିକାର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ। ଏହା ୱାଶିଂଟନ ସହରରେ ଅବସ୍ଥିତ। ଝୁଲନ୍ତା ଉଦ୍ୟାନ କେଉଁଠାରେ ଅଛି? ଝୁଲନ୍ତା ଉଦ୍ୟାନ ଇଜିପ୍ଟରେ ଅଛି। ଝୁଲନ୍ତା ଉଦ୍ୟାନ ଇଜିପ୍ଟର ବେବିଲୋନ ସହରରେ ଅବସ୍ଥିତ। ଷ୍ଟାଚ୍ୟୁ ଅଫ୍ ଲିବର୍ଟି କେଉଁଠାରେ ଅଛି? ଷ୍ଟାଚ୍ୟୁ ଅଫ୍ ଲିବର୍ଟି ନ୍ୟୁୟର୍କରେ ଅଛି। ଲିବର୍ଟି ଅର୍ଥ ସ୍ୱାଧୀନତା। ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଏକ ତମ୍ବା ନିର୍ମିତ ମୂର୍ତ୍ତି, ଯାହା ଫ୍ରାନ୍ସର ଲୋକେ ଆମେରିକାର ଲୋକମାନଙ୍କୁ ଉପହାର ସ୍ୱରୂପ ପ୍ରଦାନ କରନ୍ତି। ବ୍ରାନ୍ ହାଉସ୍ କେଉଁଠାରେ ଅଛି? ବ୍ରାନ୍ ହାଉସ୍ ବର୍ଲିନରେ ଅଛି। ପୃଥିବୀର ପ୍ରଥମ ଉପନ୍ୟାସର ନାମ କ'ଣ? ପୃଥିବୀର ପ୍ରଥମ ଉପନ୍ୟାସର ନାମ ହେଲା ପାମେଲା। 1740 ମସିହାରେ ପାମେଲା ରଚିତ ହୋଇଥିଲା। ପ୍ରଥମ ଇଂରାଜୀ ଉପନ୍ୟାସ। ପାମେଲା ହେଉଛି ପ୍ରଥମ ଇଂରାଜୀ ଉପନ୍ୟାସ। ପୃଥିବୀର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି କେବେ ଓ କେଉଁ ଦେଶରେ ହୋଇଥିଲା? ପୃଥିବୀର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି 25/7/1978ରେ ଇଂଲଣ୍ଡ ଦେଶରେ ହୋଇଥିଲା। ପୃଥିବୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଓ ସେ କେଉଁ ଦେଶର? ପୃଥିବୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଶ୍ରୀମତୀ ସିରିମାଭୋ ବନ୍ଦର ନାୟକ। ସେ ଶ୍ରୀଲଙ୍କା ଦେଶର। ଜାତିସଂଘର ପ୍ରଥମ ମହିଳା ଅଧ୍ୟକ୍ଷାଙ୍କ ନାମ କ'ଣ ଓ ସେ କେଉଁ ଦେଶର? ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ। ଜାତିସଂଘର ମହିଳା ଅଧ୍ୟକ୍ଷା ହେଉଛନ୍ତି ଶ୍ରୀମତୀ ବିଜୟଲକ୍ଷ୍ମୀ ପଣ୍ଡିତ। ସେ ଭାରତ ଦେଶର। ସେ ମଧ୍ୟ ମହାରାଷ୍ଟ୍ରର 8ତମ ରାଜ୍ୟପାଳ ତଥା ଭାରତର ପ୍ରଥମ ମହିଳା ରାଜ୍ୟପାଳ ଥିଲେ। ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ପ୍ରଥମ ବ୍ୟକ୍ତିଙ୍କ ନାମ କ'ଣ ଓ ସେ କେଉଁ ଦେଶର? ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ପ୍ରଥମ ବ୍ୟକ୍ତି ହେଲେ ନେଲ୍ ଆର୍ମଷ୍ଟ୍ରଙ୍ଗ। ସେ ଆମେରିକା ଦେଶର। ନେଲ୍ ଆର୍ମଷ୍ଟ୍ରଙ୍ଗ ନାସାର ବୈଜ୍ଞାନିକ ଥିଲେ। 2000 ଜୁଲାଇ 1969ରେ ଚନ୍ଦ୍ରପୃଷ୍ଠରେ ସେ ପାଦ ରଖିଥିଲେ। ପୃଥିବୀର ପ୍ରଥମ କୃତ୍ରିମ ହୃଦୟ ଯନ୍ତ୍ରଯୁକ୍ତ ରୋଗୀଙ୍କର ନାମ କ'ଣ? ପୃଥିବୀର ପ୍ରଥମ କୃତ୍ରିମ ହୃଦୟ ଯନ୍ତ୍ରଯୁକ୍ତ ରୋଗୀଙ୍କ ନାମ ହେଲା କାର୍ବେବି କ୍ଲାର୍କ। ସଲ୍ଟଲେକ୍ ସିଟି, ସଲ୍ଟଲେକ୍ ସିଟିର ବାସିନ୍ଦା ସେ ଥିଲେ। ଉତ୍ତର ମେରୁରୁ ସ୍କାଇଜମ୍ପି ଉତ୍ତର ମେରୁରୁ ସ୍କାଇଜମ୍ପି ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରିଥିବା ପ୍ରଥମ ବ୍ୟକ୍ତିଙ୍କ ନାମ କ'ଣ ଓ ସେ କେଉଁ ଦେଶର? ଉତ୍ତର ମେରୁରୁ ସ୍କାଇଜମ୍ପି ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରିଥିବା ପ୍ରଥମ ବ୍ୟକ୍ତି ହେଲେ ସଞ୍ଜୟ ଥାପର। ସଞ୍ଜୟ ଥାପର, ସେ ଭାରତ ଦେଶର। ତାହେଲେ ପିଲାମାନେ, ପୃଥିବୀର ପ୍ରସିଦ୍ଧ ସ୍ଥାନ, ପୃଥିବୀର ପ୍ରଥମ ବିଷୟଟି ଆମେ ଆଲୋଚନା କଲେ। ୟାକୁ ଆମେ ଖାତାରେ ଲେଖିଦେବା। ଧନ୍ୟବାଦ।